ଶେଷ ହୋଇଛି। କାହିଁକି ମୋର ପ୍ରିୟ ମାନେ ଆଉ କୌଣସି ବଳିଦାନ ନୁହେଁ, ସେ ସମାପ୍ତ କରୁଛି। ତେଣୁ ମୋର ପ୍ରିୟ ମାନେ ଏ ଯୋଉ ଝରାଇଛି ରକ୍ତ ସେ କାଲଭାରୀ କ୍ରୁଶରେ ମୋର ପ୍ରିୟ ମାନେ କେତେ ଆମମାନଙ୍କର ପ୍ରେମ କରୁଛନ୍ତି, ତାହା ପ୍ରମାଣିତ କରିଛନ୍ତି। ତେଣୁ ଆସୁ ଆଜି ଆମେ ପ୍ରଭୁକୁ ଆମେ ଯିବା, ଗୋଟେ ବାକ୍ୟ ପଢିବା, ଗୀତ ସହିତ ଆମେ ବାକ୍ୟର ପ୍ରମାଣ ଖୋଜିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲରେଡି ଆପଣ ମୋର ପାପ ସମାପ୍ତ କରିଛନ୍ତି। ସମାପ୍ତ ହେଲା ବୋଲି ସେ ଥିଲେ କାଲଭାରୀ କ୍ରୁଶରେ, ସେଇ ବିଷୟ ଆମେ ଟିକେ ଆଲୋଚନା କରିବା। ଆସନ୍ତୁ ଆମେ ଏଇ ବିଷୟ ଆମେ ପାଠ ପଢିବା। ରୋମିଓ 3 ତାର 25 ପଦ ଆମେ ପାଠ କରିବା। ରୋମିଓ ପୁସ୍ତକ 3:25 ପଦ। ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ୍ତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ମୋର ପ୍ରିୟ ମାନେ এই ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ଯୋଉ ଆମେ ରୋମିଓ 3:25 ଆମେ ପଢୁଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଏହି ବାକ୍ୟଟି। ପ୍ରଭୁ ଆପଣ ପାଇଁ ମୋ ପାଇଁ ସମଗ୍ର ଜଗତ ନିମନ୍ତେ କଣ କରିଛନ୍ତି ତାହା ଏ ସ୍ଥାନରେ ପ୍ରକାଶ କରୁଛନ୍ତି। ଲେଖା ହେଲା, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କର ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଛି। ଆମେ ଦେଖିନୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପସ୍ଥିତ ହେଇଛନ୍ତି। ପ୍ରଭୁ ଯୀଶୁ କାଲଭାରୀରେ ଚଢା ହେଲା। ପ୍ରଭୁ ଯୀଶୁ ଯୋଉ ବାକ୍ୟ ପ୍ରମାଣିତ କରୁଛି, এই ଜୀବନ୍ତ ବାକ୍ୟରୁ ଯୋଉ ଆମେ ବିଶ୍ୱାସ କରିଅଛୁ, ଆମେ ଗ୍ରହଣ କରିଅଛୁ, ସେଇ ବାକ୍ୟ ଦ୍ୱାରା କିପରି ପ୍ରଭୁ ଯୀଶୁ ଆମ ପାଇଁ କଣ କରିଛନ୍ତି ତାହା ଆମେ ଗ୍ରହଣ କରୁଛୁ। ତ ଦ୍ୱାରା ଆମେ କରିପାରୁଛୁ। ମୋର ପ୍ରିୟ ମାନେ, ତେଣୁ ଯୀଶୁ ନିଜେ କହିଲେ, ଯେଉଁମାନେ ମତେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଥୋମାଙ୍କୁ ଏହା ଦେଖାଇ ଯୀଶୁ ଖ୍ରୀଷ୍ଟ କହିଥିଲେ। ମୋର ପ୍ରିୟ ମାନେ, ତେଣୁ ଖ୍ରୀଷ୍ଟିଆନ ଜୀବନ ହଉଛି ବିଶ୍ୱାସର ଜୀବନ। ଖ୍ରୀଷ୍ଟିଆନ ଜୀବନ ବିଶ୍ୱାସର ଭୂମି ହେବା ଦରକାର। ଖ୍ରୀଷ୍ଟିଆନ ଜୀବନ ବିଶ୍ୱାସର ଚାବିକାଠି ହେବା ଦରକାର। ଖ୍ରୀଷ୍ଟିଆନ ଜୀବନ ବିଶ୍ୱାସରେ ଚାଲିବାକୁ ହେବ। ତେଣୁ ମୋର ପ୍ରିୟ ମାନେ, ଏହି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଯୀଶୁ କ୍ରୁଶାନ୍ୱିତ ହଉଛନ୍ତି, ଆଉ ମୋର ପ୍ରିୟ ମାନେ, ଯୀଶୁ ଏହି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯୀଶୁ କହିଛନ୍ତି। ପ୍ରିୟମାନେ, ଯୀଶୁ କଣ କହିଛନ୍ତି ତାହା ଆମେ ଜାଣିପାରୁଛୁ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆସନ୍ତୁ ସେ ବିଷୟ ଆମେ ଦେଖିପାରୁଛୁ ଯେ ଯେତେବେଳେ ଜୋହନ ଆମେ ସେଇ 19:30 ଆମେ ଦେଖିପାରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ କହୁଛନ୍ତି। କାହିଁକି ଯୀଶୁ ସେ ଅମୃତ ପାନ କରି ଯେତେବେଳେ ସେ କହିଲେ ସମାପ୍ତ ହେଲା, ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ଯୀଶୁ ଖ୍ରୀଷ୍ଟ ସେଇଦିନ ଜଗତ ଯାହାକି ଜୋହନ 19 ତାହା 30 ପଦରେ ଆମେ ଦେଖିପାରୁଛୁ ଯେ ଯୀଶୁ ଅମୃତ ପାନ କରି କହିଲେ ସମାପ୍ତ ହେଲା, ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲା ବୋଲି ଲେଖାଯାଇଛି। ମୋର ପ୍ରିୟ ମାନେ, ଏହି ବିଷୟ ଆମେ ଯେତେବେଳେ ଦେଖିବା, ସମାପ୍ତ ହେଲା କଣ ପ୍ରଭୁ ସମାପ୍ତ କଲେ, ଏହା ହଉଛି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ପ୍ରଭୁଙ୍କର ସମାପ୍ତ, ଯୀଶୁ ନିଜେ ସମାପ୍ତ ହେଇନାହାନ୍ତି, ସେ ସମାପ୍ତ ହେଲା କହିଥିଲେ ମାନେ ଏହା
ସମାପ୍ତ ହେଇଛି। ମୁଁ ସମାପ୍ତ ହେଇଛି ବୋଲି କହିନାହାନ୍ତି, ଏହା ଆମେ ଜାଣିବା ଆବଶ୍ୟକତା। କାରଣ କଣ ସମାପ୍ତ ହେଇଛି ତାହା ଆମେ ଟିକେ ଆଲୋଚନା କରିବା। କାରଣ ମୋର ପ୍ରିୟମାନେ, ଯେତେବେଳେ ଗୀତ ରଚକ ଲେଖିଥିଲେ ଶେଷ ହେଲା ବଳିଦାନ ପାପିତ ପାଇଁ, ଯେତେବେଳେ ମୁଁ ଗୀତ ଦେଖିଥିଲି এই ବାକ୍ୟଟିକୁ ମୁଁ ଖୋଜିବାକୁ ଆରମ୍ଭ କଲି। ଏ ବାସ୍ତବରେ ପ୍ରଭୁ ଆପଣ ପାଇଁ ମୋ ପାଇଁ କଣ ସମାପ୍ତ କରିଛନ୍ତି। ଯଦି ଆମେ ଏଇ ବାକ୍ୟ ଆମେ ଦେଖିପାରୁଛୁ ମୋର ପ୍ରିୟମାନେ, ସମାପ୍ତ ବିଷୟ। କାହିଁକି ଯେତେବେଳେ ଆମେ ଯାହା କରିଥାଉ ଶେଷରେ ଆମେ କାର୍ଯ୍ୟ ସମାପ୍ତ କରିବା ପର୍ଯ୍ୟନ୍ତ କରିବା ଦ୍ୱାରା ଆମକୁ ପରିତୃପ୍ତ ଲାଗେ, ଆମକୁ ଭଲ ଲାଗେ, ଆମକୁ ଖୁସି ଲାଗେ। ହଁ ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ ସେ ଉଦ୍ଦେଶ୍ୟ ଗୋଟେ ଲକ୍ଷ୍ୟ ଥିଲା, ସେ ନିଜର କାର୍ଯ୍ୟ ସମ୍ପନ୍ନ କରିବା ନିମନ୍ତେ, ସେ ନିଜର କାର୍ଯ୍ୟ ସମାପ୍ତ କରିବା ନିମନ୍ତେ ଆଉ ପିତାଙ୍କ ଠାରୁ ସେ ଆଜ୍ଞା ମାନି ଆସିଥିଲା। ସେମିତି ଲେଖାଛି ସେ କୃଷ୍ଣ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜକୁ ଅବନତ, ତାର କୃଷ୍ଣ ମୃତ୍ୟୁ ଯେ ଥିଲା, ମୃତ୍ୟୁ ଥିଲା ଆଉ ସମାପ୍ତ। କଣ ବିଷୟ ସମାପ୍ତ? କିନ୍ତୁ ସେଥିରେ ପ୍ରଭୁ ସରିନି, ତା ଅନେକ ଲେଖାଇଛି। ପ୍ରଭୁ 3 ଦିନରେ ଉଠିଲେ, ସ୍ୱର୍ଗଗ୍ରହଣ କଲେ, ସେ ଅନେକ ନିଜ ରକ୍ତ ଘେନି ସେ ପିତାଙ୍କ ନିକଟରେ ତାହା ନେଇଛନ୍ତି ବୋଲି ଲେଖାଇଛି। କିନ୍ତୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସମାପ୍ତ କଥା କାହିଁକି କହିଲେ? ହଁ ମୋର ପ୍ରିୟମାନେ, ସମାପ୍ତ ମାନେ ଶେଷ ହେଲା। ମୁଁ ଶେଷ ହେଲି କହିନାହାନ୍ତି, ସମାପ୍ତ ହେଲା। ମାନେ ଇଂଲିଶ ମୁଁ ଦେଖିପାରୁଥିଲି ଇଟ୍ ଇଜ୍ ଫିନିଶ, ମାନେ ଏହା ସମାପ୍ତ କରିଛି। ମାନେ ଆପଣ ପାଇଁ ମୋ ପାଇଁ କୋଉ ବିଷୟରେ ସମାପ୍ତ କରିଛନ୍ତି ତାହା ଆମେ ଟିକେ ଆଲୋଚନା କରିବା। ସେଥିରେ ଆମେ ଦେଖିବା। ଆଉ ଟିକେ ଆପଣ ମାନେ ଆଉ ସେ ବିଷୟ ହିଁ ମାତୃ ପୁସ୍ତକ ଟିକେ ଖୋଲନ୍ତୁ। ମାତୃ ପୁସ୍ତକ ଖୋଲିବା, ଆଉ ଟିକେ ଗୋଟେ ଦେଖିବା। ଅନେକ ସମାପ୍ତ ହେଲା ଏ ବିଷୟ ଲେଖାଇଛି। ମାତୃ ସମାପ୍ତ ହେଲା। ଆଜି ଆମେ ଦେଖିବା ମାତୃ ପୁସ୍ତକ ଅଛି କି ନାହିଁ। ମୋର ମନେ ଅଛି ମୋର ପ୍ରିୟ ମାନେ, ଆଜି ଆମେ ଯଦି ସେଟା ମାତୃ ବୋଧେ 27 50 ଅଛି ନା କଣ ଖରାପ ହେଲା। କେବଳ ଲେଖାଇଛି, କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱର ଡାକି ପ୍ରାଣ ତ୍ୟାଗ କରି ଲେଖାଇଛି। କିନ୍ତୁ ଏଠି ସମାପ୍ତ ବିଷୟ ମାତୃ ଲିଖିତରେ ଲେଖା ଯାଇନାହିଁ। କିନ୍ତୁ ଆମେ ଜହନରେ ଦେଖିପାରୁଛୁ ଆଉ ସେ ଜହନ 20:19 ଆମେ ଯୋଉ 30 ପଦ ଆମେ ନେଇଛୁ ସେ ସ୍ଥାନ ଲେଖାଇଛି। ସେଥିରେ ଯୀଶୁ ସେ ଅମୃତ ପାନ କରି କହିଲେ ସମାପ୍ତ ହେଲା। ଆଉ ସେ ମସ୍ତକର ଅବନତ କରି ପ୍ରାଣ ତ୍ୟାଗ କଲେ। ଯେତେବେଳେ ସମାପ୍ତ ହେଲା ବୋଲି କହୁଛନ୍ତି, ସେତେବେଳେ ସେ ନିଜର ପ୍ରାଣ ଆତ୍ମାକୁ ସେ ଶରୀର କିଛି ସମୟ ପାଇଁ ତ୍ୟାଗ କରିଛନ୍ତି। ତେଣୁ ମୋର ପ୍ରିୟମାନେ, ସମାପ୍ତ ହେଲା ବିଶୁଦ୍ଧି ଆମେ ଆଲୋଚନା କରିବା ଯେ କଣ ପ୍ରଭୁ ସମାପ୍ତ କରିଛନ୍ତି। ଆସନ୍ତୁ ଆମେ ପ୍ରଥମ ଜହନ 2:2 ପଦ ଆମେ ପଢିବା। କଣ ସେ ସମାପ୍ତ କରିଛନ୍ତି ତାହା ଆମେ ଦେଖିବା। 2 ପଦ ଖୋଲିକି ପଢନ୍ତୁ। ପ୍ରଥମ ଜହନ 2:2 ପଦ। ସେ ପାପ ନିମନ୍ତେ କେବଳ
ସତ୍ୟ ଆଉ ଆମମାନଙ୍କ ପାପ ନିମନ୍ତେ କେବଳ କରୁଛନ୍ତି। ନିମନ୍ତେ ନୁହେଁ ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଦେଖନ୍ତୁ ମୋର ପ୍ରିୟ ମାନେ ଏଇଟା ଲେଖାଗଲା ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ହଁ ମୋର ପ୍ରିୟ ମାନେ ଏଇ ସମୟ ଆମେ ଜାଣିପାରୁଛୁ ଯେ ପ୍ରଭୁ ଏଟା କଲା ପରେ ଆମେ ଦେଖିପାରୁଛୁ ଯେ ପାପର ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ସମାପ୍ତ କରିଛନ୍ତି। ଆଉ କୌଣସି ମଣିଷ ପାପ କ୍ଷମା ନିମନ୍ତେ ନିଜେ କୌଣସି ଧର୍ମ କର୍ମ ଆବଶ୍ୟକ ନାହିଁ। ଯେତେବେଳେ ଆମେ ରୋମିଓ 3 ସେ 25 ପଦ ଆମେ ପଢିଲୁ ସେଟା ମଧ୍ୟ ସେମ୍ ଥିଙ୍ଗ ଆମେ ଦେଖିପାରୁଛୁ। ଈଶ୍ୱର ଆପଣ ସହିଷ୍ଣୁତାରେ ଯୋଉ ତାଙ୍କର ସହିଷ୍ଣୁତା ପ୍ରେମ ଥିଲା ସେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ସହିଷ୍ଣୁତାରେ ବର୍ତ୍ତମାନ ପାପ ପୂର୍ବକୃତ ପାପ ସମସ୍ତ ପାପ ଉପେକ୍ଷା ନିଜ ଧାର୍ମିକତା ଯୋଉ ପ୍ରଭୁ ନିଜେ ପାପର ଲେଶ ମାତ୍ର ସେ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ତାହାଙ୍କୁ କଣ ଆଉ ତାହାଙ୍କ ରକ୍ତରେ କାରଣ ବିଶ୍ୱାସ ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଛନ୍ତି। ବିସ୍ତାର ଆମେ ଦେଖିପାରୁ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ମନୁଷ୍ୟର ପାପ ପ୍ରାୟଶ୍ଚିତ ଭଳି ଆଉ ସେ କାଲବରୀ କ୍ରୁଶରେ ସମାପ୍ତ କରିଛନ୍ତି। ପାପର ପ୍ରାୟଶ୍ଚିତ ବଳି ସେ କାଲବରୀ କ୍ରୁଶରେ ସମାପ୍ତ କରିଛନ୍ତି। ସେଥିପାଇଁ ଇଂଲିଶରେ ଇଟ୍ ଇଜ୍ ଫିନିଶ୍ ବୋଲି ଲେଖାଛି। ଏହା ଶେଷ ଏହା ଇଟ୍ ଇଜ୍ ଫିନିଶ୍ ମାନେ ଶେଷ ହୋଇଅଛି। ପ୍ରାୟଶ୍ଚିତ ବଳିଦାନ ପାପରୁ ପ୍ରାୟଶ୍ଚିତ ପ୍ରଭୁ ସମାପ୍ତ କରିଛନ୍ତି। ତେଣୁ ମୋର ପ୍ରିୟମାନେ ଆଜି ଆମେ ଦେଖିପାରୁଛୁ ଯେ ଲେବୀୟ ପୁସ୍ତକ ଯେତେବେଳେ 4 ଅଧ୍ୟାୟ ଆପଣ ନିଜ ଘରେ ପଢ଼ନ୍ତୁ ଦେଖିବେ ଯେ ପ୍ରତିବର୍ଷ ଲେବୀୟ 4 ଅଧ୍ୟାୟ ଲେଖାଛି ପ୍ରତିବର୍ଷ ସେମାନେ କଣ କରୁଥିଲେ ପାପର ବଳି କରୁଥିଲେ। ପ୍ରତିବର୍ଷ ବର୍ଷକୁ ବର୍ଷ ବଳିଦାନ କରୁଥିଲେ। ସେଠି ଲେଖା ହେଇଛି ଯାଜକ ମାନଙ୍କ ପାଇଁ ବଳିଦାନ ପାଇଁ ବଳିଦାନ ବଳିଦାନ। ହଁ ମୋର ପ୍ରିୟ ମାନେ ଏଇ ବଳିଦାନ ଦେଇ ସେମାନେ ପ୍ରତି ବର୍ଷକୁ ବର୍ଷ ବଳିଦାନ କରୁ କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏମିତି ସମାପ୍ତ କରିଛନ୍ତି ସାରା ଜୀବନ ଶେଷ ପର୍ଯ୍ୟନ୍ତ ପାପର ବଳି ଉତ୍ସର୍ଗ କରିବା ଦ୍ୱାରା ସମସ୍ତ ବିଷୟ ସମାପ୍ତ ତା ମାନେ ଆଉ କୌଣସି ବଳିଦାନ ଈଶ୍ୱରଙ୍କ ଗୌରବ ପାପ ଉଦ୍ଦେଶ୍ୟରେ ଆଜି ମଧ୍ୟ ମନୁଷ୍ୟ ବଳିଦାନରେ ଯେ ପାପ କ୍ଷମା ଉଦ୍ଦେଶ୍ୟରେ ବିଭିନ୍ନ ଜାଗାକୁ ଯାଇଛନ୍ତି। ବିଭିନ୍ନ ବଳିଦାନ ଧର୍ମ କର୍ମ କ୍ରିୟା କର୍ମ ବଳିଦାନରେ ଲାଗିଛନ୍ତି। ମାନେ ଆଜି ଆମେ ଜାଣିଛୁ ଯେ ପ୍ରଭୁ ମୋର ଆପଣଙ୍କ ସମସ୍ତ ପାପ ନିମନ୍ତେ ଯୋଉ ସମାପ୍ତ କରିଛନ୍ତି ଆଉ ଆମେ ବଳିଦାନ ହେବା କରିବା କେବଳ ପ୍ରଭୁଙ୍କର ବିଶ୍ୱାସରେ ପ୍ରାର୍ଥନାରେ ଆମେ ଆଗକୁ ଯିବା ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ। କାରଣ କାହିଁକି ନା ମୋ ପ୍ରିୟମାନେ ଯୀଶୁ ସାଧାରଣ ବ୍ୟକ୍ତି ନଥିଲେ। ସେ ପ୍ରଭୁ ଈଶ୍ୱରଙ୍କ ପୁତ୍ର ଥିଲେ ମଧ୍ୟ ସେ ଆପଣ ମୋ ପାଇଁ ସମଗ୍ର ଜଗତରେ ପାପ ବହି ନେବା ପାଇଁ ସେ ଗୋଟେ ମେଷ ପାଳକ ହେଇଗଲେ ଗୋଟେ ମେଷ ସଦୃଶ ହେଇଗଲେ। କାରଣ ଏଥିପାଇଁ ଅନେକ ତାଙ୍କ ଯୋଜନା ପ୍ଲାନ୍ ଥିବାରୁ ପ୍ରଭୁଙ୍କର ପ୍ରାୟଶ୍ଚିତ ବଳି ସମାପ୍ତ ଅଗ୍ରତ ଯୁବକ ଜୋହନକୁ ପଠାଇଲେ। ଏହି ଯୁବକ ଜୋହନ ଯୀଶୁଖ୍ରୀଷ୍ଟଙ୍କ ବିଷୟ ସାକ୍ଷ୍ୟ ଦିଅନ୍ତି ଯୀଶୁଖ୍ରୀଷ୍ଟ ସମଗ୍ର ଜଗତର ପାପ ବହି କରିବେ। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ମେଷ ଶାବକ। ହଁ ମୋର ପ୍ରିୟ ମାନେ କରିବା ପାଇଁ କେତେ ଯୋଜନା ଥିଲା। ତେଣୁ ତ ଯୀଶୁଖ୍ରୀଷ୍ଟ ଆଉ ଅନେକ ବିଷୟ କାହିଁକି ଜୀବନ ନେଲେ ଅନେକ ଲୋକ ବିଷୟ ଆଜି ମଧ୍ୟ ଚିନ୍ତା କରୁଛନ୍ତି। ଯୀଶୁ ବିନା ପାପ ନ କରି ତା ତ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ ବତିଷ୍ମ ଦେଉଥିଲେ କିନ୍ତୁ ସେଇ ଜାଗାରେ ଯୀଶୁଖ୍ରୀଷ୍ଟ ମଧ୍ୟ ବଳିଦାନ ହେଲେ। ସେ ବାପ୍ତିଷ୍ମ ନେଲେ। ସେ ବାପ୍ତିଷ୍ମ ନେବାର ଉଦ୍ଦେଶ୍ୟ ଆଜି ଅନେକ ପ୍ରାୟ ଜାଣିନାହାନ୍ତି କିନ୍ତୁ ତାହା ସମଗ୍ର ଜଗତର ପାପ ଯୁବକ ଜୀବନ ଯେତେବେଳେ ତାକୁ ବାପ୍ତିଷ୍ମ ଦେଉଛି ହସ୍ତ
ଦେଇକି ସେଇ ସମୟ ସମଗ୍ର ଜଗତର ପାପ ତାହାଙ୍କ ଉପରେ ଟ୍ରାନ୍ସଫର ହେଉଛି। ସେ ଟ୍ରାନ୍ସଫର ହେବା ଦ୍ୱାରା ପ୍ରଭୁ ଡୁବ ନେଉଛନ୍ତି ସମସ୍ତ। ତାହା ହଉଛି ପ୍ରଭୁ ଯୀଶୁ ଆପଣ ମୋ ପାଇଁ ସେ ପ୍ରସ୍ତୁତ ଅଛନ୍ତି ବଳିଦାନ ହେବା ନିମନ୍ତେ। ମୋର ପ୍ରିୟମାନେ, ସେଥିପାଇଁ ଜହନ ଗୋଟେ ବିଶ୍ୱ କହିଲେ ତହିଁଆର ଦିନ ସେ ଯୀଶୁ ଆସିଥିବା ଦେଖି ଆଉ ଜହନ ଯୁବକ ଜହନ ଯୀଶୁଙ୍କ ବିଷୟରେ କଣ କହୁଛନ୍ତି ତାହା ଆପଣମାନେ ଜାଣିଛନ୍ତି। ଜହନ 1:29 ଏଇ ବିଷୟ ଆମେ ନିହାତି ଜାଣିବା ଦରକାର। ଜହନ 1:29 ଯୁବକ ଜହନ ଯୀଶୁଙ୍କ ବିଷୟରେ ହଜାର ହଜାର ଲୋକମାନଙ୍କ ମଧ୍ୟରେ ସାକ୍ଷ୍ୟ ଦେଉଛନ୍ତି ଯୀଶୁ କିଏ ଅଟନ୍ତି, ଯୀଶୁ କଣ ପାଇଁ ଆସିଥିଲେ ଏବଂ କଣ ତାଙ୍କ କାର୍ଯ୍ୟ ଥିଲା, ମୁଖ୍ୟ କାର୍ଯ୍ୟ ଥିଲା, ତାହା ଯୁବକ ଜହନ ପ୍ରକାଶ କରୁଛନ୍ତି, ସାକ୍ଷ୍ୟ ଦେଉଛନ୍ତି। ଜହନ 1:29 ଆପଣ ଦେଖନ୍ତୁ, ତହିଁଆର ଦିନ ବୋଲି ଲେଖା ଅଛି। ଆଗ ଦିନ ସେ ଡୁବ ନେଇଛନ୍ତି, ବାପ୍ତିସ୍ମ ନେଉଛନ୍ତି, ତହିଁଆର ଦିନ। ମୋର ପ୍ରିୟମାନେ, କାହିଁକି ଯେତେବେଳେ ଯୀଶୁ ଡୁବ ନେଉଛନ୍ତି, ସେ ଯେତେବେଳେ ଆଉ 40 ଦିନ ଉପବାସ ପ୍ରାର୍ଥନା କରିବାକୁ ଯାଉଛନ୍ତି, କାହିଁକି ଶୈତାନ ତାକୁ ଆକ୍ରମଣ କରୁଛନ୍ତି, ତାକୁ ପରୀକ୍ଷା କରୁଛନ୍ତି। କାହିଁକି? ତେଣୁ ଯୀଶୁ କାହିଁକି ନା ସମଗ୍ର ଜଗତର ପାପ ସେ ନେବାକୁ ହବ ଏବଂ ଅଲରେଡି ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ସେ 40 ଦିନ ଉପବାସ ପ୍ରାର୍ଥନା କରିବାକୁ ମଧ୍ୟ ପଡ଼ିଲା। ତେଣୁ ମୋର ପ୍ରିୟ ଶୈତାନ ସୁଯୋଗ ପାଉଛନ୍ତି ତାକୁ ହରାଇବା ପାଇଁ। କିନ୍ତୁ ଆସନ୍ତୁ ଆମେ ଦେଖିବା ସେଇ ଜହନ 1:29 ପଦ, ସେଟା ବାହ୍ୟ କରନ୍ତୁ, ବହୁତ ଭଲ ବିଷୟ ସେଟା ବାକ୍ୟ। କଣ ଲେଖା ହେଇଛି? ଜହନ 1:29 କହିଲେ ପଢନ୍ତୁ। ତହୁଁ ଆର ଦିନ ସେ ଯୀଶୁଙ୍କ ନିକଟକୁ ଯୀଶୁଙ୍କ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦିଗ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ବହି ନେଇ ଯାଆନ୍ତି। ଦେଖନ୍ତୁ ମୋର ପ୍ରିୟମାନେ, ଯୁବକ ଜହନ ଯେ ପ୍ରକାଶ କରୁଛନ୍ତି ଯୀଶୁ ତହିଁଆର ଦିନ ଲେଖା, କାହିଁକି ତା ପୂର୍ବ ଦିନ ଯୀଶୁ ସେ ଡୁବନ ଦେଇଛନ୍ତି, ସେମାନେ ଧର୍ମ କର୍ମ ସାଧନ କରିଛନ୍ତି। ସେ ତହିଁଆ ଦିନ ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ଜଗତର ଯେତେ ମେଷ ଶାବକ ହେଲେ ତା ପାପ ପ୍ରାୟଶ୍ଚିତ କରି ହେଉନଥିଲା। ଈଶ୍ୱରଙ୍କ ମେଷ ଶାବକ ରୂପେ ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ ସମଗ୍ର ଜଗତର ପାପ ବହି ନେଇ ଯାଆନ୍ତି। ଦେଖନ୍ତୁ ମୋର ପାପ ବହି ନେଇ ଯାଉଥିଲେ ବୋଲି ଲେଖାଇନି, କିନ୍ତୁ ଯାଉଥିବ ବୋଲି ଲେଖାଇନି, ଯାଆନ୍ତି କାଣ୍ଟିନ୍ୟୁ। ମୋର ପ୍ରିୟମାନେ, ତାର କୃଷ୍ଣ ମୃତ୍ୟୁ ପର୍ଯ୍ୟନ୍ତ ସେ ସମଗ୍ର ଜଗତର ପାପ ବହି ଯାଆନ୍ତି। ତେଣୁ ମୋର ପ୍ରିୟମାନେ, ଏହି ସ୍ଥାନ ଆମେ ଦେଖିପାରୁଛୁ ଖ୍ରୀଷ୍ଟ ମେଷ ଶାବକ ଯୋଉ ବଳିଦାନ ଥିଲା, ସେଇ ବଳିଦାନର ସମାପ୍ତ କରିବା ନିମନ୍ତେ ଯୀଶୁକୁ ଯେତେବେଳେ କ୍ରୁଶାନ୍ବିତ ହେଇଛନ୍ତି, ଏହା ସମାପ୍ତ ହୋଇଅଛି ବୋଲି ସେ ପ୍ରାଣ ତ୍ୟାଗ କରିଛନ୍ତି। ଆଉ ଗୋଟେ ଆମେ ଦେଖିବା ଯେ ଯାହା ଈଶ୍ୱରଙ୍କର ଯୋଜନା ଥିଲା, ପୁରାତନ ନିୟମରେ ସେ ଲୋପ କରି ନୂତନ ନିୟମ ସେ ସ୍ଥାପନ କରିବା ପାଇଁ ଯୋଉ ଆସିଥିଲେ, ତେଣୁ ସେ ପୁରାତନ ନିୟମ ସମାପ୍ତ ହେଇଛି ବୋଲି କହୁଛନ୍ତି। ମାନେ ପାପର ବଳିଦାନ ସମାପ୍ତ ଅଛି, ପୁରାତନ ନିୟମର ବ୍ୟବସ୍ଥା ସମାପ୍ତ ହେଇଛି ବୋଲି କହୁଛି। ଆମେ ଆସନ୍ତୁ ତାହା ଆମେ ପଢିବା। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଜେରିମିୟ, ତାହା ଭବିଷ୍ୟତ ବକ୍ତା ଜେରିମିୟଙ୍କ ଦ୍ୱାରା ତାହା ଭବିଷ୍ୟତ ବାକ୍ୟ ପ୍ରମାଣିତ କରାଯାଇଛି ଯୀଶୁଙ୍କ ବିଷୟରେ। ଜେରିମିୟ 31, 33, 34 ପଦ ଆମେ ପାଠ କରିବା। ଜେରିମିୟ 31, 33, 34 ପଦ। ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା, ଆମ୍ଭେ ସେମାନଙ୍କ ଅନ୍ତରରେ ଆମର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା, ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ। ପୁଣି ତୁମ୍ଭେମାନେ ପରମେଶ୍ୱରଙ୍କୁ ଜ୍ଞାତ ହେବ ବୋଲି କହି
से माने प्रत्येक अपना अपना प्रतिभासी की ଓ ପ୍ରତ୍ୟେକ ଆପଣ ଆପଣ ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ, କାରଣ ସଦାପ୍ରଭୁ କୁହନ୍ତି ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ ପର୍ଯ୍ୟନ୍ତ ସମସ୍ତେ ଆମକୁ ଜ୍ଞାତ ହେବେ, ଯେହେତୁ ଆମେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଦେଖନ୍ତୁ ମୋର ପ୍ରିୟମାନେ, ସ୍ଥାନରେ ଏଟା ଜେରିମିୟା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯୀଶୁଙ୍କ ବିଷୟ ଯୀଶୁ କଣ ନୂତନ ନିୟମ ନୂତନ ସ୍ଥାପନ କରିବାକୁ ଯାଉଛନ୍ତି, ପୁରାତନ ସମାଜ କରିବାକୁ ଯାଉଛନ୍ତି, ତାହା ଏହି ବିଷୟରେ ଆମେ ଦେଖିପାରୁଛେ। ଯେତେବେଳେ ଆମେ 33 ପଦ ଦେଖିପାରୁଛୁ, ମାତ୍ର ସଦାପ୍ରଭୁ କହନ୍ତି ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଏହି ନିୟମ ଆମ୍ଭେ ସେମାନଙ୍କ ଅନ୍ତରରେ ଆମର ବ୍ୟବସ୍ଥା ରଖିବା। ଆଗ ବ୍ୟବସ୍ଥା କେବଳ ଆମେ ଯେଉଁ ବ୍ୟବସ୍ଥା ଥିଲା, ମଶାଙ୍କ ବ୍ୟବସ୍ଥା ପ୍ରସ୍ତୁତ କରି ଲିଖିତ ଥିଲା, କିନ୍ତୁ ପ୍ରଭୁ ଆମ ହୃଦୟରେ ଲେଖିବା ପାଇଁ ତାହା ପ୍ରତିଜ୍ଞା କରିଛନ୍ତି ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା। ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା, ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା ଓ ସେମାନେ ଆମର ଲୋକ ହେବେ। ଯେଉଁଦିନ ଆଦମ ବା ପାପ କଲେ, ସେଦିନ ପ୍ରଭୁ ଯେଉଁ ନିଜ ଲୋକମାନେ ପରମେଶ୍ୱରଙ୍କ ଠାରୁ ବହୁ ଦୂରରେ ଥିଲେ, ପରମେଶ୍ୱର ଠାରୁ ପୃଥକ ଥିଲେ। ମୋର ପ୍ରିୟମାନେ, ଅନେକ ଯେତେ ଚେଷ୍ଟା କଲେ ମଧ୍ୟ ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରରେ ହିଁ ଚେଷ୍ଟା ହିଁ କଲେ, ନିନ୍ଦା ହିଁ କଲେ। ଏବେ ସେମାନେ ଈଶ୍ୱରଙ୍କ ପ୍ରେମ ଜାଣିପାରିଲେ ନାହିଁ। ତେଣୁ ପ୍ରଭୁଙ୍କର ବଳିଦାନ ଏବେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ବିଜାତ ସୁଜାତି ସମସ୍ତଙ୍କୁ କିପରି ନିଜର ଲୋକ କରୁଛନ୍ତି, କାରଣ ଯେଉଁ ପୁରାତନ ନିୟମ ଇସ୍ରାଏଲ ଲୋକମାନଙ୍କ ପାଇଁ କାର୍ଯ୍ୟ ଥିଲା। କିନ୍ତୁ ଆଜି ଆମେ ଦେଖିପାରୁଛୁ ଯେ 34 ପଦରେ ମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକ ଆପଣ ଆପଣା ପ୍ରତିବାସୀକୁ ଓ ପ୍ରତ୍ୟେକ ଆପଣ ଆପଣା ବାର୍ତ୍ତାକୁ ଆଉ ଶିକ୍ଷା ଦେବେ ନାହିଁ, କାରଣ ସଦାପ୍ରଭୁ କହନ୍ତି ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜ୍ଞାତ ହେବେ, ଯେହେତୁ ଆମ୍ଭେ ସେମାନଙ୍କ ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ସ୍ମରଣ କରିବା ନାହିଁ। ମୋର ପ୍ରିୟମାନେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ବାକ୍ୟ। ପ୍ରଭୁ ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଟା ଆସିବାର ସେ କିପରି ସେ ସମସ୍ତ କ୍ଷୁଦ୍ରଠାରୁ ମହତର ସମସ୍ତଙ୍କ ନିମନ୍ତେ, କେବଳ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ସେଦିନ ଥିଲା ପୁରାତନ ନିୟମରେ କେବଳ ଇସ୍ରାଏଲ ଲୋକମାନଙ୍କୁ, କିନ୍ତୁ ପୁରା ନୂତନ ନିୟମ ପ୍ରଭୁ ଏମିତି ଜେରିମିୟା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସମଗ୍ର ଜାତି ସୁଜାତି ବିଜାତି ସମସ୍ତଙ୍କ ନିମନ୍ତେ ଏମିତି ଗୋଟେ ଅନୁଗ୍ରହ ଆସିଲା ଯେ ଆଉ ପ୍ରଭୁ ସମସ୍ତଙ୍କ ନିମନ୍ତେ ସେ ଅପରାଧ କ୍ଷମା କରିବା ଏବଂ ଆମେ ସେମାନଙ୍କ ପାପ ଆଉ କରିବା। ତେଣୁ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯେଉଁ ବଳିଦାନ ଥିଲା, ଏହି ବିଷୟରେ ଲେଖାଯାଇଛି। ଯଦି ଆମେ ଦେଖିବା ମୋର ପ୍ରିୟମାନେ, ପ୍ରଭୁ କିପରି ଆମମାନଙ୍କ ନୂତନ ଆଜ୍ଞା ଅନେକ ନୂତନ ଆଜ୍ଞା କଣ ନୂତନ ନିୟମ ଏ ଜେରିମିୟା 31 ଏହି 33-34 ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସମସ୍ତଙ୍କ ପାପ ଆମେ କ୍ଷମା କରିବା, ପାପ ସେମାନଙ୍କୁ ଆମେ ସ୍ମରଣ କରିବା ନାହିଁ। ପ୍ରଭୁ ସମସ୍ତ ସ୍ମରଣ କରନ୍ତି, କିନ୍ତୁ ଆମକୁ ପାପ ଦୋଷ କେବେ ପ୍ରଭୁ ସ୍ମରଣ କରନ୍ତି ନାହିଁ। କିନ୍ତୁ ଆଜି ମଣିଷ ଅବିଶ୍ୱାସ ହେତୁ, ସେଥିପାଇଁ ମଣିଷ ପାପୀ ହେତୁ ସ୍ୱର୍ଗକୁ ଯାଇ ପାରୁନାହାନ୍ତି ତାହା ନୁହେଁ, ମଣିଷ ଅବିଶ୍ୱାସ ହେତୁ ସ୍ୱର୍ଗକୁ ଯାଇପାରୁନାହାନ୍ତି। ମୋର ପ୍ରିୟମାନେ, ଆପଣ ଜାଣନ୍ତୁ ଯେକୌଣସି ବ୍ୟକ୍ତି ଯେତେ ପାପ କରୁଥା ନା କାହିଁକି, ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବ, ପ୍ରଭୁଙ୍କୁ ଗ୍ରହଣ କରିବ, ପ୍ରଭୁ ଆମ ପାଇଁ କୋଉ କାର୍ଯ୍ୟ ସମାପ୍ତ କରିଛି ପାପର ବଳିଦାନ ପ୍ରାୟଶ୍ଚିତ, ଯେଉଁମାନେ ତାହା ବିଶ୍ୱାସ କରିବେ, ଏଡେ ବଡ ପାପୀ ଏଡେ ବଡ ଦୁଷ୍ଟ ହେଲେ ମଧ୍ୟ ସେ କଣ କରିବ, ପାପ କ୍ଷମା ପାଇବ। ପ୍ରଭୁ ତାଙ୍କର ପାପ ସ୍ମରଣ କରିବେ। ତାର ଉଦାହରଣ ଦେଇଥିଲେ ଯୀଶୁ ଦୁଷ୍କର୍ମ ବ୍ୟକ୍ତିଙ୍କ। ମୋର ପ୍ରିୟମାନେ, ଏହି ସ୍ଥାନରେ ସେଥିପାଇଁ ଗୋଟେ ପଦ ପଢି ଆପଣ ଜାଣିପାରିବେ। ଏଭ୍ରି ତାର 10-17 ପଦ ପଢନ୍ତୁ, ମୁଁ ଜାଣିପାରିବା। ଏଭ୍ରି 10-17 ପଦ।
ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଦେଖନ୍ତୁ ମୋ ପ୍ରିୟ ମାନେ ପ୍ରଭୁ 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 ଆମର ଥରେ କାର୍ଯ୍ୟ କଲେ ଆମର ପାପ ସେ କ୍ଷମା ଆମର ପାପ ସ୍ମରଣ କରୁନାହାନ୍ତି। ଆମେ ନିଜେ ବେଳେବେଳେ ଆମେ ଅତୀତର ପାପ ବିଭିନ୍ନ ପ୍ରକାର ଆମେ ସ୍ମରଣ କରିବାରେ ଆମେ ଲାଗିଥାଉ। ସେଥିରେ ଏଇ 10-17 ମତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଲାଗେ। ମଣିଷ ଅନେକ ଅତୀତ ବିଭିନ୍ନ ଭାବି ମୁଁ ଏମିତି ଥିଲି ସେମିତି ଥିଲି ଏମିତି ହେଇଥିଲି ଏଗୁଡାକ ଭାବି କଣ ଲୋକମାନେ ନିରାଶତାର ସହ ହଉଛନ୍ତି। କିନ୍ତୁ ପ୍ରଭୁ ଇଆଡେ କହୁଛନ୍ତି ବାକ୍ୟ କୁହେ ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। କାହିଁକି ନା ପ୍ରଭୁ ଯୀଶୁଖ୍ରୀଷ୍ଟ ସେଦିନ କାଲବରୀ କ୍ରୁଶରେ ସମସ୍ତ ପାପ ଉଦ୍ଧାର ବିଷୟ ପ୍ରାଶ୍ଚିତ ବିଷୟ ସେ ସମାପ୍ତ କରିଥିବାରୁ ସେ ଆଉ ପାପ ସ୍ମରଣ କରୁ ନାହାନ୍ତି। ମୋର ପ୍ରିୟ ମାନେ ତାର ତ ପ୍ରଭୁ ସମସ୍ତ ଏଇ ପାପ ଅଧର୍ମ ବିଷୟ ନେଇ ପ୍ରଭୁ ଆପଣ ପାଇଁ ମୋ ପାଇଁ କାଲବରୀ କ୍ରୁଶରେ ବଳିଦାନ ଦ୍ୱାରା ସମାପ୍ତ କରିବେ। ତାହା ହଉଛି ଯୀଶୁ ଏଠି ଯେ ଫିନିଶ ଏହା ସମାପ୍ତ ହେଲା ବୋଲି କହି। ତେଣୁ ପ୍ରିୟ ମାନେ ଆଜି ଆମେ ପ୍ରଭୁଙ୍କୁ ପାଇଛୁ। ପ୍ରଭୁ ଆମେ ଯେତେବେଳେ ଏଇ ସେଥିପାଇଁ ବାକ୍ୟ ଲେଖା ଅଛି ମୋର ପ୍ରିୟ ମାନେ ଏଇ ପୁରାତନ ସ୍ୱଭାବ ଆଉ ପୁରାତନ ନିୟମ ଯଦି ଆମେ ଭୁଲିଯିବା ପ୍ରଭୁ ଆମ ନୂତନ ଅନ୍ତଃକରଣ କରିପାରିବେ। କାରଣ ଯେତେବେଳେ ଆମେ 40 ପୁସ୍ତକ ଆମେ ଦେଖିପାରୁଛୁ ଏହା ମନେ ରଖିବା ବାକ୍ୟ ଅନେକ ସଙ୍ଗୀନ ବାକ୍ୟ ଗୁଡାକ ଅଛି। ଯେତେବେଳେ ଆମେ 43 ପଦ୍ଧତି ଆମେ ଦେଖିପାରୁଛୁ ସେଥିପାଇଁ ପ୍ରଭୁ ଆମକୁ କୌଣସି ପୁରାତନ ବିଷୟରେ ମନେ ପକାଇବା ପାଇଁ ପ୍ରଭୁ କହୁନାହାନ୍ତି। ଏହା ଦ୍ୱାରା ଆମମାନେ ଦୁର୍ବଳ ହେଇଯାଉଛୁ। ଆସନ୍ତୁ ସେ ପଦ ଆମେ ପଢିବା। ପ୍ରଭୁ ତେବେ ଏଇ ପୁରାତନ ବିଷୟରେ ଆମେ ଲୋକ ଭୁଲିଯିବା ଯାହା ଆମେ କରିଅଛୁ ଭୁଲ କରୁଛୁ ଯାହା ବି କରୁଛୁ ତାହା ଆମେ ଭୁଲି ଯାଇକରି ଯଦି ଆମେ ନୂତନ ପ୍ରଭୁଙ୍କ ଠାରେ ଆମେ ଲାଗି ରହିବା ପ୍ରଭୁ ନୂତନ କାର୍ଯ୍ୟ କରିବ। ପ୍ରଭୁ ଈଶ୍ୱରଙ୍କ ବାକ୍ୟ ଏ ଯିଶା ପୁସ୍ତକରେ ଲେଖା ଯାଇଅଛି। ଯଦି ଆପଣ ଶୁଣନ୍ତୁ ଆଉ ଯିଶା 43:18 ପଦରେ ଲେଖାଯାଇଛି କଣ ଲେଖାଯାଇଛି ତୁମେ ମାନେ ଆଦ୍ୟ ବିଶ୍ୱାସକୁ ଆଉ ସ୍ମରଣ କର। ଯାହା ଆପଣ ଆଦ୍ୟରେ ଯାହା ବିଶ୍ୱାସ ଆଉ ସ୍ମରଣ କରୁ ମନେ ରଖନ୍ତୁ ନାହିଁ କିମ୍ବା ପୁରାତନ ବିଷୟ ସବୁ ଆଉ ବିବେଚନା କରୁନାହିଁ। ପୁରାତନ ବିଷୟ ଯାହା ଘଟି ଅଛି ଆଦ୍ୟ ବିଷୟ ଯାହା କରିଅଛି ତାହା ଆମେ କେବେ ସ୍ମରଣ କରିବା ନାହିଁ। ଅନେକ ଲୋକ ପ୍ରାୟ ପୁରାତନ ବିଷୟ ଆଦ୍ୟ ବିଷୟ ଗୁଡାକ ମନେ ପକାଇ ଲୋକମାନେ କଣ ଆଗକୁ ଯାଇ ପାରୁନାହାନ୍ତି ଏବଂ ସେ ନିରାଶତା ସେ ଦୁର୍ବଳ ହେଇଯାଉଛନ୍ତି। ଏଥିପାଇଁ ପ୍ରଭୁ ଈଶ୍ୱରଙ୍କ ବାକ୍ୟରେ କଥା କଲେ ଯେତେବେଳେ ଆମେ ଏଇ ପୁରାତନ ବିଷୟ ଆଦ୍ୟ ବିଷୟ ଆମେ ବିବେଚନା କରିବା ନାହିଁ କିମ୍ବା ଆମେ ସ୍ମରଣ କରିବା ନାହିଁ। ଦେଖ ସ୍ମରଣ କରିବା ମାନେ ମନେ ପକାଇବା, ବିବେଚନା କରିବା ମାନେ ଆଲୋଚନା କରିବା। এইগুড়াক টোটাল আমি যেତେବେଳେ ପରିତ୍ୟାଗ କରିବା ତେବେ ଆମେ ନୂତନ ସୃଷ୍ଟି ଅଛୁ, ଆମେ ନୂତନ ଆତ୍ମା ପାଇଅଛୁ, ଆମେ ନୂତନ ବିଷୟ ଆମେ ଧରିଅଛୁ। ତେବେ ସେ 19 ପଦରେ ଲେଖାଯାଇଛି ସେ ଯିଶା 43:19 ପଦ କଣ ଆଉ ଦେଖ ଏକ ନୂତନ କାର୍ଯ୍ୟ କରିବା ଠାରୁ ମୋ ଠାରୁ ନୂତନ କାର୍ଯ୍ୟ କରିବାକୁ ଚାହାନ୍ତି। କାରଣ ଏଥିପାଇଁ ତ ସମସ୍ତ ସମାପ୍ତ କରିଛନ୍ତି। ସମସ୍ତ ପାପ ସମସ୍ତ ଅପରାଧ ଆମ ବଳିଦାନ ଦ୍ୱାରା ସମସ୍ତ ସମାପ୍ତ କରିଛନ୍ତି। କାରଣ ନୂତନ କାର୍ଯ୍ୟ କରିବା ପାଇଁ ଯଦି ଆମେ ନୂତନ ଆତ୍ମା ବଢାଇବା ବୋଲି ଯେତେ ଆମେ ଦେଖିପାରୁଛୁ ଜେରେମିୟା ପୁସ୍ତକରେ। ତେଣୁ ମୋ ଝିଅମାନେ ଆମେ ଦେଖିବା ଏତେ ସୁନ୍ଦର ବାକ୍ୟ ଲେଖାଇଛି 19 ପଦରେ। କାହିଁ ପଢନ୍ତୁ ଯିଶା 43:19 ପଦ। ଦେଖ ଆମେ ଏକ ନୂତନ କାର୍ଯ୍ୟ କରିବା ତାହା ଏବେ ଅଙ୍କୁରିତ ହେବ, ତୁମମାନଙ୍କ କି ତାହା ଜାଣିବ ନାହିଁ। ଆହୁରି ଆମେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦୀ କରିବା। ଦେଖନ୍ତୁ ମୋର ପ୍ରିୟ ମାନେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମି ମଧ୍ୟରେ ନଦ ନଦୀ କରିବା। ପ୍ରଭୁଙ୍କର କେତେ ଶକ୍ତି ତାହା ପ୍ରକାଶ ପାଉଛି। ପ୍ରାନ୍ତରେ ଆମେ କଣ କରିବା ମୋର ପ୍ରିୟ ମାନେ ପ୍ରାନ୍ତରେ ମଧ୍ୟ ପଥ କରିବା। ପ୍ରାନ୍ତରେ ଯେତେବେଳେ ଲୋକମାନେ ବାହାରିବେ ଅନେକ ସେଟା ପଥ ହବ ମରୁଭୂମି ମାନେ ଶୁଷ୍କ ଭୂମିରେ ନଦ ନଦୀ କରିବା। ଏହା ପ୍ରଭୁ କରିବା ପାଇଁ ଚାହାନ୍ତି ମୋର ପ୍ରିୟ ମାନେ। ଯେତେବେଳେ ଆମେ ସମସ୍ତ ଆମେ ପୁରାତନ ବିଷୟ ଆଦ୍ୟ ବିଷୟ ଆମେ ସ୍ମରଣ କରିବା ନାହିଁ
ବା ପୁରାତନ ବିଷୟ ଆମେ ବିବେଚନା କରିବା ନାହିଁ, ତେବେ ଆମମାନଙ୍କ ଦ୍ୱାରା ନୂତନ କାର୍ଯ୍ୟ କରିବେ। ଆମେ ଜାଣିନୁ ଆମେ କେମିତି ପ୍ରଭୁମାନଙ୍କୁ ନଦ ନଦୀ ସଦୃଶ ଆଜି ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ମରୁଭୂମି ସଦୃଶ ଆମକୁ ପଥ ଦେଖାଇବେ, ମୋର ପ୍ରିୟ ଆଲୋକ ପଥରେ କରେଇ ନେବେ। ଏଥିପାଇଁ ପ୍ରିୟମାନେ ପ୍ରଭୁ এই କାର୍ଯ୍ୟ ନିମନ୍ତେ ସେ ନିଜେ ବଳିଦାନ କରି ସମାପ୍ତ କରିଥିଲେ। ମୋର ପ୍ରିୟମାନେ ପ୍ରଭୁଙ୍କ ସମାପ୍ତ ଆମେ ଦେଖିପାରୁଛୁ। ଯେତେବେଳେ ଏଇ ସଙ୍ଗୀନ ବାକ୍ୟ ଯେତେବେଳେ ଆମେ ଦେଖିପାରୁଛୁ ଅନେକ ବିଷୟ ସେ ଏଭଳି 8:12 ମଧ୍ୟ ସେ କଥା ଲେଖାଯାଇଛି। ତେଣୁ ମୋର ପ୍ରିୟମାନେ କହିବା ଦୋଷ ଯୀଶୁ ଖ୍ରୀଷ୍ଟ କଣ ସମାପ୍ତ କରିଛନ୍ତି? ସେ ପାପର ପ୍ରାୟଶ୍ଚିତ ସମାପ୍ତ କରିଛନ୍ତି। ତେଣୁ ମୋର ପ୍ରିୟମାନେ ସେ ଆଜି ଆମକୁ ପୁରାତନ ନିୟମ ଲୋପ କରି ନୂତନ ନିୟମ କାର୍ଯ୍ୟ କରିବା ନିମନ୍ତେ ସେ ସମସ୍ତ ପୁରାତନ ବିଷୟ ସମାପ୍ତ କରିଛନ୍ତି। ଆଉ ଆସନ୍ତୁ ଆମେ ଗୋଟେ ପଢିବା, ଶେଷ କରିବା। ଆଉ ସେ ଆମଙ୍କର ସମାପ୍ତ କରିଛନ୍ତି କଣ? ମୁକ୍ତି ସାଧନା ସେ ସମାପ୍ତ କରିଛନ୍ତି। ସେ ଆମକୁ ମୁକ୍ତି ସାଧନା କରିଛନ୍ତି, ମାନେ ପାପର ମୁକ୍ତି, ଅପରାଧର ମୁକ୍ତି, ଅଭିଶାପର ମୁକ୍ତି, ସମସ୍ତ ବିଷୟରେ ମୁକ୍ତି ସାଧନା କରିଛନ୍ତି। କେବଳ ଆମେ ତାହା ଧରି ରଖିଛୁ। ପ୍ରଭୁ କାଲବରୀ କ୍ରୁଶ ବଳିଦାନ ଦ୍ୱାରା ଏହି ବିଷୟ ସମାପ୍ତ କରିଛନ୍ତି। ଯଦି ଆସନ୍ତୁ ଆମେ ପଢିବା ଯିଶାୟ 44:22 ପଦ। ଯିଶାୟ 44:22 ପଦ ତାକୁ ଆମେ ସମାପ୍ତ କରିବା। ଅଛି ମୋ ପାଖରେ ରେଫରେନ୍ସ, କିନ୍ତୁ ସମୟ କମ ଯୋଗୁଁ କହି ହଉନି। ମୋର ଅଧର୍ମ ସବୁ ନିବିଡ଼ ଓ ତୁମର ପାପ ସବୁ ପ୍ରଭୁ ପରି ମାରେ ଫେରି ଆସ। ଦେଖିଲୁ ଆମେ ଏତେ ସୁନ୍ଦର ବାକ୍ୟ ଲେଖାଛି। ମୋର ପ୍ରିୟ ଏତେ ଆମକୁ ଆଶଙ୍କା ଉତ୍ସାହିତ ବାକ୍ୟ ପ୍ରଭୁ ଆମକୁ କରିଛନ୍ତି। କଣ ମୁକ୍ତି ସାଧନ କରିଛନ୍ତି? ଆମ୍ଭେ ତୁମର ଅଧର୍ମ ସବୁ ନିବିଡ଼ କୁହୁଡ଼ିର ନ୍ୟାୟ ଓ ନୂତନ ତୁମର ପାପ ସବୁ ମେଘ ପରି ମାର୍ଜନା କରିଛନ୍ତି। ଆମର ପାପ ସବୁ ମେଘ ପରି ମାର୍ଜନା କରି, ଯେତେବେଳେ ମେଘ ଡାଙ୍କିବ ସୂର୍ଯ୍ୟ ମଧ୍ୟ ତାହା ଆଲୋକ ଦେଇପାରେ, ସୂର୍ଯ୍ୟ ମଧ୍ୟ ତାହା ଅନ୍ଧକାର ହେଇପାରେ। ଠିକ ସେହିପରି ମୋର ପ୍ରିୟ ଆମକୁ ପାପ ଏମିତି ପ୍ରଭୁ କ୍ଷମା କରିଛନ୍ତି ଯେ ଯେତେବେଳେ ଆମେ ସେ ବଳିଦାନରେ ସମାପ୍ତ କରିଛନ୍ତି, କେବଳ ଆମର ବିଶ୍ୱାସ ଉପରେ ରହିବା ଲେଖାଛି। ଆଉ ତୁମ୍ଭର ପାପ ସବୁ ମେଘ ପରି ଆମେ ମାର୍ଜନା କରିଅଛୁ ଓ ଆମ୍ଭେ ତୁମ୍ଭ ନିକଟକୁ ଫେରି ଆସ, ଆମ ନିକଟକୁ ଫେରି ଆସ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ। ଦେଖନ୍ତୁ ମୋର ପ୍ରିୟ ମାନେ ପ୍ରଭୁ କଣ ସମାପ୍ତ କରିଥିଲେ? ଆମେ ମୁକ୍ତିର ସାଧନା ସେ ସମାପ୍ତ କରିଛନ୍ତି। ତେଣୁ ଏ କେବଳ ଆପଣ ମୁଁ ବିଶ୍ୱାସ ଦ୍ୱାରା କେବଳ ମାନେ କାର୍ଯ୍ୟ ଦେଖିପାରିବା। ବିଶ୍ୱାସ କାର୍ଯ୍ୟ ସ୍ୱରୂପ ଆମେ ପ୍ରଭୁଙ୍କୁ ତାର ଆମେ ରହିପାରିବା। ପ୍ରଭୁ ଆପଣ ପାଇଁ କାର୍ଯ୍ୟ ସାଧନ କରିଛନ୍ତି। ମେଘ ପରି ଯଦି ଆମଙ୍କ ପାପ ନିବିଡ଼ ମାନେ ମୁକ୍ତ କରିଛନ୍ତି, ମାନେ ମାର୍ଜନା କରିଛନ୍ତି। ଆଉ ଆମେ କେବଳ ପ୍ରଭୁଙ୍କ ନିକଟକୁ ଫେରି ଯିବା। ପ୍ରଭୁଙ୍କ ନିକଟକୁ ଯିବା ଦ୍ୱାରା ଆମେ ଧାର୍ମିକ ପବିତ୍ର ଆମେ ହେଇପାରିବା ନିଶ୍ଚିତ। ଆଉ ଗୋଟେ ପଦ ଯଦି ଶେଷ ପଢିବେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ପ୍ରଥମ ପିତର 1:19 ପଦ। ପ୍ରଥମ ପିତର 1:19। ବରଂ ନିଖୁନ୍ତ ଓ ନିଷ୍କଳଙ୍କ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଦେଖନ୍ତୁ ମୋର ପ୍ରିୟ ମାନେ ଆମେ କୌଣସି ବଳିଦାନ, କୌଣସି କ୍ରିୟାକର୍ମ, କୌଣସି ଧର୍ମ କର୍ମରେ ଆମେ ନୁହେଁ, କେବଳ ଯୀଶୁ ଖ୍ରୀଷ୍ଟଙ୍କ ନିକୁନ୍ତ ରକ୍ତ ଦ୍ୱାରା ଆମେ ଅଲରେଡି ମୁକ୍ତ ହୋଇଅଛୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ କୃତାର୍ପିତ ହେଇ ଯୋଉ ସମାପ୍ତ ହେଲା କହିଲା, ତାଙ୍କ ରକ୍ତର ବଳିଦାନ, ପ୍ରାୟଶ୍ଚିତର ବଳିଦାନ, ମୁକ୍ତିର ସାଧନ ବଳିଦାନ ଯୋଉ ସମାପ୍ତ ହେଲା କହିଛନ୍ତି,
अलरेडी से मुक्ति साधना कर ही समाप्त कर पाप क्षमा कर ही समाप्त कर समस्त विषय हमको उद्धार कर समाप्त कर आज पर्यंत मनुष्य कहीं उद्धार प्राप्त बोली मन कर आज अभिशाप अच्छी आज एमती अच्छी सेमती आम कही था कारण आम प्रभु को निकट को जो आम फेरी जा विश्वास जा प्रभु समस्त अभिशाप मुक्त पाप मुक्त अलरेडी कहना अलरेडी कर सारी एपाई प्रभु जदिन प्रभु बलिदान हेले से दिन समाप्त है कहले आसु मोर प्रिय माने प्रभु आपण जो गुरुत्वपूर्ण विषय पाप क्षमा अपराध क्षमा बलिदान जो थिला आम बलिकृत होबार थिला मेष मेद देकी मेष मेढा देख आम बलिकृत वर्ष को वर्ष करते इस्राएल लोक मैंने एकात प्रभु चिरकाल जो आम बलिदान कर कौन बड़ विषय यह प्रभु समाप्त होइछि कहले पाप क्षमा विषय पापर प्रायश्चित मुक्तिर साधना प्रभु समाप्त कर जीशु निजे समाप्त ही ना किंतु कार्य समाप्त कर कहा इंग्लिश में देखुली इट इज फिनिश ना आई हाव फिनिश कहता था मु शेष होई अछि कहता ना यह समाप्त होई अछि कार्य माने पापर बलिदान मुक्तिर साधन प्रायश्चित बापण पाई मो पाई समाप्त कर दिने प्रभु आमान को विचार मु तुम निमंत्रण कौन कर से प्रति बदले प्रभु आमान को विचार को नेबे प्रभु को जानला परे आम कर्म कर्म आम क्रियाकर्म से प्रकाशित प्रभु अनेक विषय आपन को उत्तम कार्य करने उत्तम चलिया प्रभु पवित्रता जीवन यापन करने जो प्रभु समाप्त कर दिने प्रकाशित आम ठारू निकाश मागिले मासु प्रभु जो एते बड़ कार्य कर समाप्त कर आम से आद्य विश्व स्मरण करवा पुरातन विश्व विवेचना करवा ना आम नूतन नूतन कार्य करवा प्रभु देशरे पवित्रतार गौरव एवं सौंदर्य मध्य आम प्रवेश करी जगत में बास करवा जदि पद मु देख अनेक उत्तम पद गोटे पुस्तक लिखाई यह जानला यह ज्ञात पर जदि आमे ईश्वर जब आम विमुख होगा तार कौन अच्छे बोली लिखाई आप देखिए से सब पढ़ा एवरी 10 तार 26 पद टे पढ़ु एवरी 10 26 पद नहीं विश्व ज्ञान पाइला जानला हमने स्वेच्छाकृत पाप करवा माने अग्नि अच्छी कले एवरी 10 तार 26 पद ज्ञान लाभ करबा परे जदि आमे माने स्वेच्छापूर्वक पाप करि पापात्मक बलि अवशिष्ट न थाए धन्यवाद आम देखिए समय ज्ञान लाभ करबा परे प्रभु जी आम कौन कर पाप मुक्ति साधन कर प्रायश्चित कर नूतन कार्य करने गुड़ाक सत्य आम शुणिलु आम श्रवण करूँ विश्वास कलु सत्य ज्ञात है जदि माने स्वेच्छापूर्वक मन इच्छा आम केयरलेस जदि पाप करू तेबे पापात्मक बलि अवशिष्ट ना कहीं समाप्त है पापात्मक बलि अलरेडी प्रभु समाप्त कर अपराधर बलि प्रभु समाप्त आ कौन सी बलि ना कि कौन सी पापात्मक बलि कर ना कि कौन सी जदि आम यह जानिला मन इच्छा पाप करवा तेज कौन अच्छी बरम 27 लिखाई बरम विचार एक प्रकार भयंकर प्रतीक्षा विपक्ष मान को ग्रास कर प्रचंड अवशिष्ट
ସେଇ ଲୋକମାନଙ୍କ ପାଇଁ ପ୍ରଚଣ୍ଡ ଅଗ୍ନି ମରିକ ଅଗ୍ନି ଥାଏ ମୋ ପ୍ରିୟ ମା ଆସୁ ପ୍ରଭୁ ଆପଣ ପାଇଁ ମୋ ପାଇଁ ସମସ୍ତ ମୁକ୍ତି ସମସ୍ତ ପାପ କରିସାରିଛନ୍ତି ସମସ୍ତ ବିଷୟ ଆମମାନଙ୍କୁ ପବିତ୍ରତା ଜୀବନ ଯାପନ କରିବା ପାଇଁ ପ୍ରଭୁ ଏହା ସମାପ୍ତ ଆମେ ବର୍ତ୍ତମାନ ନୂତନ ଜୀବନ ଯାପନ କରି ପବିତ୍ରତାରେ ଆମେ ଯାପନ କରିବା ପାଇଁ ପ୍ରଭୁ ଆମକୁ କହିଛନ୍ତି। ତେଣୁ ଆସୁ ଆମମାନେ ଯେପରି ପବିତ୍ରତାରେ ଆମେ ବାସ କରିବା ପ୍ରଭୁ ଆମେ ସତ୍ୟ ଜ୍ଞାତ ପାଇଛୁ ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ ପ୍ରଭୁ ଏ ଛୋଟ ବାକ୍ୟ ଆଲୋଚନା ଆଶୀର୍ବାଦ କରନ୍ତୁ ପ୍ରଭୁ ଆପଣ ପାଇଁ ମୋ ପାଇଁ ସମସ୍ତ ବଳିଦାନ ପାପର କ୍ଷତ ଏବଂ ପ୍ରାୟଶ୍ଚିତ ବଳି ମୁକ୍ତିର ସାଧନ ସମାପ୍ତ କଲେ କରିଛନ୍ତି କେବଳ ଆମେ ବିଶ୍ୱାସରେ ଗ୍ରହଣ କରିବା ଦ୍ୱାରା ପବିତ୍ରକୃତ ହେଇଛୁ। ପ୍ରଭୁ এই ছোট ଆଲୋଚନା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।